এই প্রশ্নর উত্তর আমি চাহুছে যদি আমি প্রাইভেটে পড়িবার লা পয়সা খরচ করবার লা তাহলে তুমি প্রাইভেটে পড়িথা কী দুই বর্ষ দীর্ঘ দুই বর্ষ ধরি আমি গভর্নমেন্টে কী ডিএলএড কলে হ্যাঁ আমি দীর্ঘ পাঁচ বর্ষ হল প্রত্যেক ধারণা আসুছু কিন্তু কিছু ফলপ্রদ হোনি তো যদি দীর্ঘ পাঁচ বর্ষ হল আসুচার ফলপ্রদ হয়ে পু তথাপি কী আসছেন আজ ধারণাস্থল কী আসছেন মনরে কোণ আশা অছি ମ୍ୟାମ୍ ମୁଁ ଯେତେବେଳେ ଫାର୍ଷ୍ଟ ସିଟି ପାଇଥିଲି ଆମ ଗାଁରେ ଲୋକେ କହୁଥିଲେ ନା ଝିଅଟାକୁ ଜବ୍ ଝିଅଟାର ଜବ୍ ଲାଗିଗଲା ବାପା ବି ମୋତେ ସେଇଥିପାଇଁ ସିଟି କରେଇଥିଲେ ନା ଆମ ଗାଁର ପ୍ରଥମ ଶିକ୍ଷକ ହେବ ସେଥିପାଇଁ ମୋତେ ଜବ୍ କରେଇଥିଲେ ଆଉ କହିଥିଲେ କି ତୁ ତୋର ବଡ଼ ଶିକ୍ଷକ ହେଲା ପରେ ତୋ ସାନ ଭାଇ ଭଉଣୀମାନଙ୍କୁ ପଢ଼େଇବୁ କିନ୍ତୁ କେବେ ତାର ଟିଚର ନିଯୁକ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି ଏବେ ମୁଁ ଗାଁକୁ ଯାଉଛି କିନ୍ତୁ ମୁଁ ରାତିରେ ଯାଏ ସକାଳେ ପଳେଇ ଆସେ ଏଇଥିପାଇଁ କି ମୋତେ ଗାଁକୁ ଗଲା ବେଳକୁ ଲୋକେ ପଚାରନ୍ତି ତୋର ଜବ୍ ହେଇଗଲା କି ମୁଁ ସେଠି କିଛି ଉତ୍ତର ଦେଇପାରେନି ସେଥିପାଇଁ ମୁଁ ରାତିରେ ଯାଏ ସକାଳେ ପଳେଇ ଆସେ ଭୁବନେଶ୍ୱରରେ ଲୁଚି ଲୁଚି ରହିକି ମୁଁ ହୋମ୍ ନର୍ସିଂ କାମ କରି ଘରକୁ ଚଳୁ ଦେଖନ୍ତୁ ସନ୍ତୋଷ ଏଇଠି ସେଇ ଗୋଟିଏ କଥା ଯିଏ ସିଟି କରିଛନ୍ତି ଏବଂ ଯେତେବେଳେ ସେ ସିଟି କରୁଥିଲେ ତାଙ୍କ ଗାଁରେ କହୁଥିଲେ କି ଝିଅ ଚାକିରି କରିବ ଶିକ୍ଷକ ହେବ କିନ୍ତୁ ସେ ଲୁଚିକି ଭୁବନେଶ୍ୱରରେ ରହୁଛନ୍ତି ଏଇଥିପାଇଁ କି ନିଜ ପେଟ ପୋଷୁଛନ୍ତି ଏବଂ ଏଠି ନର୍ସିଂ ହୋମ୍ରେ ସେ କାମ କରୁଛନ୍ତି ଛୋଟିଆ ମୋଟିଆ କାମ କରୁଛନ୍ତି ତ ଏଇଠି ସରକାରଙ୍କୁ ପ୍ରଶ୍ନ ଯଦି ସିଟି ବିଇଡ଼ି ସବୁକିଛି ଜିନିଷର ଯଦି ରହୁଛନ୍ତି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ତାଲିମ ନେଉଛନ୍ତି ଶିକ୍ଷକ ହେବା ପାଇଁ ତାହେଲେ ତାଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି ମ୍ୟାଡ଼ାମ୍ ଅସୁବିଧା କେଉଁଠି ରହିଗଲା ଅସୁବିଧା ସରକାରଙ୍କ ପାଖରେ ଏମିତି କ'ଣ ରହିଗଲା କି ଆପଣଙ୍କୁ ନିଯୁକ୍ତି ଦେଇପାରିଲେନି ସରକାରଙ୍କ ପାଖରେ ନିହାତି ଅସୁବିଧା ରହିଯାଇଛି ଆମେ ବର୍ତ୍ତମାନ ଯାହା ଲାଇଭ୍ରେ ଦେଖିଲୁ ମନ୍ତ୍ରୀ ମହୋଦୟ ଆମର ଫୋନ୍ ରିସିଭ୍ କଲେ ନାହିଁ ଜାଣିକରି ରିସିଭ୍ କଲେ ନାହିଁ ପ୍ରଥମ କଲ୍ ତ ସେ ରିସିଭ୍ କଲେ ହ୍ୟାଲୋ ହ୍ୟାଲୋ କହିକି କାଟିଦେଲେ ଯଦି ତାଙ୍କ ପରିବାରରୁ କେହି ଏବେ ଫୋନ୍ କରିଥାନ୍ତେ ଏଇ 12 ଗୋଟାଏ ରାତିରେ ମନ୍ତ୍ରୀ ମହୋଦୟ କ'ଣ ଫୋନ୍ ରିସିଭ୍ କରିନଥାନ୍ତେ ଆମେ ତାଙ୍କ ପରିବାରର ନୁହନ୍ତି ନା ଏ ପୁଅ ଝିଅ କ'ଣ ତାଙ୍କର ଆଜି ମଧ୍ୟରାତ୍ରରେ ଆମେ ପୁଅ ଝିଅମାନେ ଏଠି ମଧ୍ୟରାତ୍ରରେ ଅଟକିଛୁ ଏତେ ଅସୁବିଧା ଭିତରେ ଶୀତ କାକରରେ ବସିଛୁ ଆମର ସିଟି କରିବାଟା କ'ଣ ଭୁଲ ହେଇଛି ବାପା ମାଆ ଭାବିଥିଲେ ଆମେ ସିଟି କଲୁ ଶିକ୍ଷକତା କରିବୁ ତାଙ୍କୁ ପୋଷିବୁ କିନ୍ତୁ ତାଙ୍କ ଉପରେ ଆମେ ବୋଝ ହେଇଯାଇଛୁ ଆଜି ସରକାର ଜାଣିଶୁଣି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏବେ ବିଦ୍ୟାଳୟ ଖୋଲୁନାହାନ୍ତି କୋଭିଡ଼୍ର ଆଳ ଦେଖାଇ ବର୍ତ୍ତମାନ ସରକାର ଖୋଲୁନାହାନ୍ତି ଏଇଥିପାଇଁ କାରଣ ସରକାର ଯେତେବେଳେ ସ୍କୁଲ ଖୋଲିବେ ପିଲା ଯେତେବେଳେ ବିଦ୍ୟାଳୟକୁ ଆସେ ବର୍ତ୍ତମାନ ବେସରକାରୀ ବିଦ୍ୟାଳୟରୁ ପିଲାମାନେ ଯାଇ ସରକାରୀ ବିଦ୍ୟାଳୟରେ ଅଧିକାଂଶ ପିଲା ଆଡ଼ମିସନ୍ କରିଛନ୍ତି ଯେହେତୁ ଅନ୍ୟମାନଙ୍କର ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ସରକାର ଜାଣିକି ବିଦ୍ୟାଳୟ ଖୋଲୁନାହାନ୍ତି ଯେହେତୁ ଜଣାପଡ଼ିଯିବ ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସିବେ ଶିକ୍ଷକର ଅଭାବିତା ଜଣାପଡ଼ିବ ସେଥିପାଇଁ ସରକାର ବିଦ୍ୟାଳୟ ଖୋଲୁନାହାନ୍ତି କି ଆମକୁ ପୋଷ୍ଟିଂ ଦେଉନାହାନ୍ତି ନିହାତି ଭାବରେ ଦେଖନ୍ତୁ ସେଇ ଗୋଟିଏ କଥା ଆମକୁ ସରକାର ବୋଝ ଭାବୁଛନ୍ତି କି ଏବଂ ଘର ଲୋକ ତ ବୋଝ ଭାବିଲେଣି କାରଣ ଆମେ ଯେତେବେଳେ ତାଲିମ ବି ନେଲା ପରେ ଆମକୁ ଏଠି ନିଯୁକ୍ତି ମିଳୁନି ମ୍ୟାଡ଼ାମ୍ ତାଲିମ ନେଲେ ନିଯୁକ୍ତି ଶୂନ କ'ଣ କହିବେ ଦେଖନ୍ତୁ ଜଣେ ଶିକ୍ଷକ ସମାଜ ମାନେ ଜଣେ ଶିକ୍ଷକ ବା ଶିକ୍ଷୟତ୍ରୀ ଯିଏ ହେବ ସେ କ'ଣ ଆନ୍ଦୋଳନ କରିବାଟା ନିହାତି ଦରକାର ଏଥିପାଇଁ ସରକାର ବା କୌଣସି ଦେଶରେ ବା ଏମିତି ହେଉଛି ନା ଖାଲି ଆମ ଓଡ଼ିଶାରେ ଏମିତି ହେଉଛି ଯେ ଶିକ୍ଷକ ବା ଶିକ୍ଷୟତ୍ରୀ ହେବ ସେ ଏଇ ଜାଗାରେ ଆସିକି ଆନ୍ଦୋଳନ କରିବ ଏମିତି ରାଜରାସ୍ତାରେ ପଡ଼ିକି ରହିବ ନିଜ ନିଯୁକ୍ତି ପାଇଁ ଆମେ ଏଠି ଆନ୍ଦୋଳନ ବହୁତ ଦିନ ହେଲା କଲୁଣି ବହୁତ ବର୍ଷ ହେଲା ବି କଲୁଣି ଗତଥର ଯେତେବେଳେ ଆମେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ ଗତଥର କ'ଣ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇନଥିଲେ ସିଏ ପୁରା ମାନେ ରିଜିଡ଼ଲି କହିଥିଲେ ଯେ ତୁମେ ପ୍ରାଇଭେଟ୍ ସ୍କୁଲରେ ରୁହ ତାର ଅର୍ଥ ସେ ପ୍ରାଇଭେଟ୍ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଯାହା କହୁଥିଲେ ଛାତ୍ରୀ ଜଣକ କି ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଇଥିଲୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ ମନ୍ତ୍ରୀ ରାଗି ଯାଇଥିଲେ ମନ୍ତ୍ରୀ ଚିଡ଼ି ଯାଇଥିଲେ ଆଉ ମନ୍ତ୍ରୀ କହିଥିଲେ କି ଯାଅ ତୁମେ ବେସରକାରୀ ସ୍କୁଲରେ ପାଠ ପଢ଼ାଅ ଯଦି ବେସରକାରୀ ସ୍କୁଲରେ ଏଇ ଯେଉଁ ଆଶାୟୀ ଶିକ୍ଷକ ସଂଘ ଅଛନ୍ତି ଏମାନେ ଯଦି ବେସରକାରୀ ସ୍କୁଲରେ ପାଠ ପଢ଼େଇବେ ସରକାର ତାହେଲେ ଯେଉଁ ସରକାରୀ ସ୍କୁଲଗୁଡ଼ିକ କରିଛନ୍ତି ଆଉ ସେଠି ଯେଉଁ ହଜାର ହଜାର ଶିକ୍ଷକମାନଙ୍କର ଖାଲି ପୋଷ୍ଟ ପଡ଼ିଛି ତାକୁ କରିବେ କ'ଣ ଏଇଠି ଏକ ବଡ଼ ପ୍ରଶ୍ନ ବାଛି କ'ଣ କହିବେ ମ୍ୟାଡ଼ାମ୍ ଏତେ ଦିନ ଧରିକି ରାଜରାସ୍ତାରେ ପଡ଼ିକି ରହିଛନ୍ତି ସରକାର କିନ୍ତୁ କିଛି ଶୁଣୁନାହାନ୍ତି ଏବଂ ଥରେ କି ଦୁଇ ଥର ନୁହେଁ ପାଞ୍ଚ ବର୍ଷ ହେଲା ଧାରଣାରେ ଏମିତି ଅଛନ୍ତି